ନମସ୍କାର ସୁଧୀ ଦର୍ଶକ, ସୁଦେଶନା ନ୍ୟୁଜ୍ ପରିସରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଖବରରେ ଅଛି, ଦୀର୍ଘ 8 ବର୍ଷ ପରେ ନ୍ୟାୟ ପାଇଲେ ଅବସରପ୍ରାପ୍ତ ସୈନିକ ରତିରଞ୍ଜନ ଜେନା। ସ୍ଥାୟୀ ଲୋକ ଅଦାଲତ ମାଧ୍ୟମରେ ମିଳିଲା ନ୍ୟାୟ। ବିରିଡ଼ିଆ ପୋଲିସ ଫାଣ୍ଡି ପାଖରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ। ସଦର ବ୍ଲକସ୍ଥ ଢେଙ୍କାନାଳ ଜିଲ୍ଲା ଧୀରପାଟଣା ଗ୍ରାମ ପଞ୍ଚାୟତର କୃଷ୍ଣପ୍ରସାଦ ଗ୍ରାମର ରତିରଞ୍ଜନ ଜେନା ନିଜ ବାଙ୍କୁଆଳ ମୌଜା ଜମିରେ ଘରବାରିକୁ 2018 ମେ 7 ତାରିଖରେ ବ୍ୟାଙ୍କ ଅଫ ଇଣ୍ଡିଆ ଢେଙ୍କାନାଳ ଶାଖାରୁ 15 ଲକ୍ଷ ଟଙ୍କା ହୋମ୍ ଲୋନ୍ ନେଇଥିଲେ। ମାତ୍ର ସେ ସମୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପିଏମ୍ଏୱାଇ ସବସିଡି ସ୍କିମ୍ 1/1/2017ରୁ 31/3/2021 ଯାଏଁ ସାର୍କୁଲାରରେ ଉଲ୍ଲେଖ ଥିଲା। ଶ୍ରୀଯୁକ୍ତ ଜେନା ପିଏମ୍ଏୱାଇ ସବସିଡି ସ୍କିମ୍ରେ ଲୋନ୍ ନେଇଥିଲେ। ସେହି ସମୟରେ ସେ ଭାରତୀୟ ସ୍ଥଳ ସେନାରେ ମୁତୟନ ଥିବାରୁ ଫୋନରେ କେବେ ଲୋନ୍ ମିଳିବ ବୋଲି ପଚାରି ଆସୁଥିଲେ। ବ୍ୟାଙ୍କ ମ୍ୟାନେଜର ତାଙ୍କୁ ମିଛ ଆଶ୍ୱାସନା ଦେଇ କହୁଥିଲେ, ଆମେ ଦିଲ୍ଲୀ ପଠାଇଛୁ, ସେଠି ସାଙ୍କସନ ହେଲେ ମିଳିବ। ଏହା ଅଧୀନରେ ତିନି ଜଣ ଶାଖା ପରିଚାଳକ ବଦଳି ହେଲେ, କିନ୍ତୁ ସବସିଡି ମିଳିଲା ନାହିଁ। ନିଜ ଚାକିରିରୁ ଅବସର ନେବା ପରେ ଶ୍ରୀ ଜେନା ଶାଖା ପରିଚାଳକଙ୍କ ସହ ସାକ୍ଷାତ କରିଥିଲେ। କୌଣସି ନା କୌଣସି ମିଥ୍ୟା ପ୍ରତିଶ୍ରୁତି ପାଇ ଫେରୁଥିଲେ। ଶେଷରେ ଶ୍ରୀ ଜେନା ଜିଲ୍ଲା ସ୍ଥାୟୀ ଲୋକ ଅଦାଲତରେ ଦ୍ୱାରସ୍ଥ ହେଲେ 2025 ଜାନୁଆରୀ 27ରେ ଏବଂ ବ୍ୟାଙ୍କ ନାମରେ କେସ୍ ଦାୟର କଲେ। ଦୀର୍ଘ 8 ବର୍ଷ ପରେ ଶ୍ରୀ ଜେନାଙ୍କୁ ମାନ୍ୟବର ସ୍ଥାୟୀ ଲୋକ ଅଦାଲତ ପିଏମ୍ଏୱାଇ ସାର୍କୁଲାର ଅନୁସାରେ 10/3/2026 ରୀତିରେ 2,35,000 ସବସିଡି ମିଳିବ ବୋଲି ରାୟ ପ୍ରଦାନ କଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍। ଏହାପରେ ଶ୍ରୀଯୁକ୍ତ ଜେନା ମାନ୍ୟବର ଜିଲ୍ଲା ସ୍ଥାୟୀ ଲୋକ ଅଦାଲତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ଥାନା ବିରିଡ଼ିଆ ପୋଲିସ ଫାଣ୍ଡି ପାଖରୁ 12 ଫୁଟ ଲମ୍ବର ଏକ ଅହିରାଜ ସାପ ଉଦ୍ଧାର କରାଯାଇଛି। ସାପଟିକୁ ସ୍ଥାନୀୟ ଲୋକମାନେ ଦେଖିବା ପରେ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଖବର ପାଇ ଉଦ୍ଧାରକାରୀ ଦଳର ସୌମ୍ୟଜିତ ରଥ, ସୂର୍ଯ୍ୟକାନ୍ତ ବେହେରା ଓ ଅନ୍ୟ ସାଥୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୁରକ୍ଷିତ ଭାବେ ସାପଟିକୁ ଉଦ୍ଧାର କରି ବନ ବିଭାଗଙ୍କ ଅନୁମତିରେ କପିଳାସ ଅଭୟାରଣ୍ୟରେ ଛଡ଼ାଯାଇଛି। ବର୍ତ୍ତମାନ ପାଇଁ ଖବରଟି ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।